ହାଇ ସିକ୍ୟୁରିଟି ନମ୍ଘର ପ୍ଲେଟ୍ ନଥିବାରୁ ଜୋରିମାନା। ରାଜ୍ୟରେ 2674 ଗାଡ଼ି ମାଲିକଙ୍କୁ ଜୋରିମାନା ଜାରି ହୋଇଛି। ବିଭିନ୍ନ ସିରିଜ୍ ଯାନ ପାଇ ଦିଆଯାଇଥିବା ବିଶେଷ ତାରିଖ ଅନୁଯାୟୀ ଚାଲାଣ ଜାରି କରାଯାଇଛି, କହିଛି ରାଜ୍ୟ ପରିବହନ ପ୍ରାଧିକରଣ। ଡେଡ୍ଲାଇନ୍ ଯିବା ପରେ 11 ଦିନ ଭିତରେ ଗାଡ଼ି ମାଲିକଙ୍କର ଆକ୍ସନ ହୋଇଛି। ଯେଉଁ ଗାଡ଼ିରେ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, ଏଚ୍ଏସ୍ଆର୍ପି ଏବଂ କଲର୍ କୋଡ୍ ଷ୍ଟିକର ଲଗାଯାଇନି ସେମାନଙ୍କୁ ଫାଇନ୍ କରାଯାଇଛି। ରାଜ୍ୟରେ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନଗୁଡ଼ିକ ଯାହାକି ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ 1, 2, 3, 4, 5 ଓ 6 ରେଜିଷ୍ଟ୍ରେସନ ନମ୍ଘର ଯାନଗୁଡ଼ିକର ଏଚ୍ଏସ୍ଆର୍ପି ସଂଲଗ୍ନ କରିବାର ସମୟସୀମା ଡିସେମ୍ବର 31 ତାରିଖରେ ଶେଷ ହୋଇଥିଲା। 7 ଏବଂ 8 ସମାପ୍ତ ହୋଇଥିବା ଯାନ ସଂଖ୍ୟା ଶେଷ ତାରିଖ ଜାନୁଆରୀ 31 ଥିଲା। ସେହିପରି 9 ଏବଂ 0 ସହିତ ଶେଷ ହୋଇଥିବା ଯାନଗୁଡ଼ିକ ପାଇଁ ଏଚ୍ଏସ୍ଆର୍ପି ସଂଲଗ୍ନ ଶେଷ ତାରିଖ ଆସନ୍ତା 28 ତାରିଖ। ତେଣୁ ଜୋରିମାନାରୁ ବର୍ତ୍ତିବା ପାଇଁ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ କରାଇବାକୁ ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର ନମ୍ବର ଏଣ୍ଡିଂ ମାନେ ଶେଷ ନମ୍ବର 1, 2, 3, 4, 5, 6 ସେଗୁଡ଼ିକ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଥିଲା ଏବଂ 7, 8 ଯେଉଁମାନଙ୍କର ଲାଷ୍ଟ ନମ୍ବର ସେଗୁଡ଼ା ଆପଣଙ୍କର ଜାନୁଆରୀ 31 ପର୍ଯ୍ୟନ୍ତ ଥିଲା। ତେଣୁ ସେ ବାବଦରେ ଆମେ ଲାଷ୍ଟ ମନ୍ଥରେ ମଧ୍ୟ କହିଥିଲୁ ଯେ ଏଇ ମାସରେ ପେନାଲ୍ଟି ଆରମ୍ଭ କରିବା ପାଇଁ ଏବଂ ଆମେ ଯେଉଁ ଗାଡ଼ିଗୁଡ଼ିକ ଆପଣଙ୍କର ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଏଇ ଯେଉଁ ଲାଷ୍ଟ ନମ୍ବର ଯାହା କହିଲି ମୁଁ ତ ସେଗୁଡ଼ାକ ନଥିବ ତାହେଲେ ଆମେ କ'ଣ କରୁଛୁ ନା ବର୍ତ୍ତମାନ ତାଙ୍କ ଉପରେ ଫାଇନ୍ ଇମ୍ପୋଜ୍ କରୁଛୁ। ଓଡ଼ିଶାରେ ପାଖାପାଖି 38,50,000 ଆପଣଙ୍କର ଲୋକ ସ୍ଲଟ୍ ବୁକିଂ କରିଛନ୍ତି ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ। ସେଥିରୁ ପାଖାପାଖି 31,65,000ରୁ ଅଧିକ ଗାଡ଼ି ଆମର ସେଥିରେ ଆମେ ଅଲରେଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେଇସାରିଲୁଣି ଏବଂ ଲାଗିସାରିଲାଣି। ସେହିପରି ଭାବରେ ଆମର ବର୍ତ୍ତମାନ ଯେଉଁ ଡ୍ରାଇଭ୍ ଆମେ କରିଥିଲୁ ସବୁ ଆର୍ଟିଓଙ୍କ ଦ୍ୱାରା ସେଥିରେ ଆମେ ପାଖାପାଖି 2674ଟା ଗାଡ଼ି ଆମେ କେସ୍ କରିସାରିଲୁଣି ଏବଂ ଏଇଟା ବର୍ତ୍ତମାନ ଆମେ ବହୁତ ସିରିୟସ୍ଲି ଏବଂ ଇଣ୍ଟେନ୍ସିଫାଏ କରିବାକୁ ଯାଉଛୁ। ଭେରି ସର୍ଟଲି ଯେଉଁ ଗାଡ଼ି ଗୁଡ଼ାକ ଆପଣଙ୍କର ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଚାଲୁଛନ୍ତି ତ ତାଙ୍କ ଏଗ୍ନେଷ୍ଟରେ ଆମେ ବହୁତ ଡ୍ରାଷ୍ଟିକ୍ ଷ୍ଟେପ୍ ନେବୁ। ତେଣୁ